ନମସ୍କାର। ଆଜି ଆମେ କଥା ହେବା ଏକ ବହୁତ ବଡ଼ ସୁଯୋଗ ବିଷୟରେ। ଏହା ଆସିଛି ସିଧାସଳଖ ଭାରତର ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ, ମାନେ ଡିଆରଡିଓ ତରଫରୁ। ତେବେ ଚାଲନ୍ତୁ, ଏହି ନୂଆ ନିଯୁକ୍ତିର ସବୁ ଖାସ୍ କଥାଗୁଡ଼ିକୁ ଗୋଟି ଗୋଟି କରି ବୁଝିବା। ସବୁଠୁ ଆଗ ଏହି ସଂଖ୍ୟା ଉପରେ ନଜର ପକାନ୍ତୁ, 764। ହଁ, ଡିଆରଡିଓ ଏକାଥରେ ଏତେଗୁଡ଼ିଏ ପଦବୀ ପାଇଁ ବିଜ୍ଞପ୍ତି ବାହାର କରିଛି। ଏହା ଟେକ୍ନିକାଲ ଲାଇନରେ କ୍ୟାରିୟର କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ବହୁତ ବଡ଼ ଖବର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସବୁ ପଦବୀ ହେଉଛି ଟେକ୍ନିକାଲ, ଆଉ ସେ ବି ଡିଆରଡିଓ ଭଳି ଏକ ସମ୍ମାନଜନକ କେନ୍ଦ୍ର ସରକାରୀ ସଂସ୍ଥାରେ। ତେଣୁ ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ ନିଜ ଭବିଷ୍ୟତ ଦେଖୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ କହିଲେ ଭୁଲ ହେବନି। ଠିକ୍ ଅଛି, ତେବେ ଚାଲନ୍ତୁ ପ୍ରଥମ ବିଭାଗକୁ ଯିବା ଆଉ ଏହି ନିଯୁକ୍ତିର ମୁଖ୍ୟ ବିନ୍ଦୁଗୁଡ଼ିକ ଉପରେ ଏକ ସାମଗ୍ରିକ ଦୃଷ୍ଟି ପକାଇବା। ତେବେ ମୋଟାମୋଟି ଭାବେ ଦେଖିଲେ, ଡିଆରଡିଓର ସିପିଟିଏଏମ୍ ବିଭାଗ ଏହି ନିଯୁକ୍ତି ପ୍ରକ୍ରିୟା ସମ୍ଭାଳୁଛି। ମୋଟ 764ଟି ପଦବୀକୁ ଦୁଇଟି ମୁଖ୍ୟ ଭାଗରେ ବଣ୍ଟାଯାଇଛି। ଗୋଟିଏ ହେଲା ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ବି ବା ଏସ୍ଟିଏ ବି, ଆଉ ଅନ୍ୟଟି ହେଲା ଟେକ୍ନିସିଆନ୍ ଏ ବା ଟେକ୍ ଏ। ମନେ ରଖିବାର କଥା ଯେ ଆବେଦନ କେବଳ ଅନଲାଇନ୍ ମାଧ୍ୟମରେ ହିଁ କରାଯାଇପାରିବ। ଏବେ ଆସନ୍ତୁ ଦ୍ୱିତୀୟ ବିଭାଗକୁ ଯିବା, ଯେଉଁଠି ଆମେ ଏହି ଦୁଇଟି ପଦବୀ, ଏସ୍ଟିଏ ବି ଏବଂ ଟେକ୍ ଏ ଭିତରେ ଥିବା ମୁଖ୍ୟ ପାର୍ଥକ୍ୟକୁ ଭଲ ଭାବରେ ବୁଝିବା। ତ ଏଠାରେ ଦୁଇଟି ଅଲଗା ଅଲଗା କ୍ୟାରିୟର ପାଇଁ ସୁଯୋଗ ରହିଛି। ପ୍ରଥମଟି ହେଲା ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ବି, ଯେଉଁଥିପାଇଁ ଇଞ୍ଜିନିୟରିଂରେ ଡିଗ୍ରୀ କିମ୍ବା ଡିପ୍ଲୋମା ଥିବା ଦରକାର। ଆଉ ଅନ୍ୟପଟେ ଅଛି ଟେକ୍ନିସିଆନ୍ ଏ, ଯେଉଁଥିପାଇଁ 10ମ ପାସ୍ ସହିତ ଆଇଟିଆଇ ସାର୍ଟିଫିକେଟ୍ ଆବଶ୍ୟକ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅଲଗା ଅଲଗା ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀଙ୍କ ପାଇଁ ସୁଯୋଗ ରହିଛି। ଆସନ୍ତୁ ତୃତୀୟ ବିଭାଗକୁ, ଯେଉଁଠି ଆମେ ଯୋଗ୍ୟତା ବିଷୟରେ କଥା ହେବା, କାରଣ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଦେଖିବା କିଏ କିଏ ଏଥିପାଇଁ ଆବେଦନ କରିପାରିବେ। ସାଧାରଣତଃ ବୟସ ସୀମା ରଖାଯାଇଛି 18ରୁ 28 ବର୍ଷ ଭିତରେ। ହେଲେ ହଁ, ସରକାରୀ ନିୟମ ଅନୁସାରେ ସଂରକ୍ଷିତ ବର୍ଗରେ ପ୍ରାର୍ଥୀମାନଙ୍କ ପାଇଁ ବୟସ ସୀମାରେ କିଛି ଛାଡ଼ର ବ୍ୟବସ୍ଥା ବି ରହିଛି। ଯଦି ଶିକ୍ଷାଗତ ଯୋଗ୍ୟତା କଥା କହିବା, ଏସ୍ଟିଏ ବି ପଦବୀ ପାଇଁ ଇଞ୍ଜିନିୟରିଂ ଡିଗ୍ରୀ କିମ୍ବା ଡିପ୍ଲୋମାଧାରୀମାନେ ଆବେଦନ କରିପାରିବେ। ଆଉ ଟେକ୍ ଏ ପଦବୀ ପାଇଁ 10ମ ପାସ୍ କରିଥିବା ସହିତ ସମ୍ପୃକ୍ତ ଟ୍ରେଡ୍ରେ ଗୋଟେ ଆଇଟିଆଇ ସାର୍ଟିଫିକେଟ୍ ଥିବା ନିହାତି ଜରୁରୀ। ତେଣୁ ନିଜର ଯୋଗ୍ୟତା ଦେଖି ସଠିକ୍ ପଦବୀ ବାଛିବାଟା ବହୁତ ମହତ୍ତ୍ୱପୂର୍ଣ୍ଣ। ଆଚ୍ଛା, ତେବେ ସିଲେକ୍ସନ୍ କେମିତି ହେବ? ଚାଲନ୍ତୁ ଚତୁର୍ଥ ବିଭାଗରେ ଏହି ଦୁଇ ସ୍ତରୀୟ ଚୟନ ପ୍ରକ୍ରିୟାକୁ ଭଲ ଭାବେ ବୁଝିନେବା। ପୁରା ଚୟନ ପ୍ରକ୍ରିୟାଟି ସିବିଟି ମାଧ୍ୟମରେ ହେବ, ଅର୍ଥାତ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଏହାର ମାନେ ହେଲା ପରୀକ୍ଷାଟି ପୂରାପୂରି କମ୍ପ୍ୟୁଟରରେ ଦେବାକୁ ପଡ଼ିବ, ଆଉ ଏଥିରେ ମଲ୍ଟିପଲ୍ ଚଏସ୍ ପ୍ରକାରର ପ୍ରଶ୍ନ ଆସିବ। ମଜା କଥା ହେଉଛି, ଦୁଇଟି ଯାକ ଟିୟର ପରୀକ୍ଷା ଏହି ସିବିଟି ପଦ୍ଧତିରେ ହିଁ କରାଯିବ। ତ ଏଥିରେ ଦୁଇଟା ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟ, ଟିୟର 1, ଏକ ପ୍ରକାର ସ୍କ୍ରିନିଂ ଟେଷ୍ଟ, ଯେଉଁଥିରେ ସାଧାରଣ ବିଷୟରୁ ପ୍ରଶ୍ନ ଆସିବ। ଏଥିରେ ଯେଉଁମାନେ ପାସ୍ କରିବେ, ସେମାନେ ହିଁ ଟିୟର 2 ପରୀକ୍ଷା ଦେଇପାରିବେ। ଆଉ ଏଇ ଟିୟର 2 ଟେଷ୍ଟ ସମ୍ପୂର୍ଣ୍ଣ ଭାବରେ ନିଜ ନିଜର ଟେକ୍ନିକାଲ ବିଷୟ ଉପରେ ହେବ, ଯାହାକି ଚୂଡ଼ାନ୍ତ ଚୟନର ମୁଖ୍ୟ ଆଧାର ହେବ। ଏବେ ଆସିବା ସେହି ପ୍ରଶ୍ନ ଉପରକୁ ଯାହା ସମସ୍ତଙ୍କ ମନରେ ଥାଏ, ଦରମା କେତେ? ତେବେ ଚାଲନ୍ତୁ ପଞ୍ଚମ ବିଭାଗରେ ଦେଖିବା ଡିଆରଡିଓ ଏହି ପଦବୀଗୁଡ଼ିକ ପାଇଁ କେତେ ଭଲ ପ୍ୟାକେଜ୍ ଦେଉଛି। ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ବି ପଦବୀ ପାଇଁ ପେ ଲେଭେଲ 6 ଅନୁସାରେ ଦରମା ପାଖାପାଖି 50,000 ଟଙ୍କା ପ୍ରତି ମାସ ହୋଇପାରେ। ସେହିଭଳି ଟେକ୍ନିସିଆନ୍ ଏ ପଦବୀ ପାଇଁ ମଧ୍ୟ ବହୁତ ଭଲ ଦରମା ରହିଛି। ପେ ଲେଭେଲ୍ 2 ଅନୁସାରେ ଏଥିରେ ମାସକୁ ପ୍ରାୟ 32,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। କିନ୍ତୁ କଥା ଏତିକିରେ ସରୁନି। କେବଳ ମୂଳ ଦରମା ନୁହେଁ, ଏହା ସହିତ ଆହୁରି ଅନେକ କିଛି ସୁବିଧା ମିଳିବ, ଯେମିତିକି ଡିଏ, ଏଚ୍ଆର୍ଏ, ଟ୍ରାନ୍ସପୋର୍ଟ ଆଲାଉନ୍ସ, ଚିକିତ୍ସା ସୁବିଧା ଏବଂ ନୂଆ ପେନ୍ସନ୍ ସ୍କିମ୍। ଏସବୁ ମିଶି ପ୍ୟାକେଜ୍କୁ ବହୁତ ଆକର୍ଷଣୀୟ କରିଦେଉଛି। ଏବେ ଆସିବା ଶେଷ ବିଭାଗକୁ। ସବୁ ତ ଜଣାଗଲା, କିନ୍ତୁ ସବୁଠୁ ଜରୁରୀ କଥା ହେଲା ଆବେଦନ କେମିତି କରିବେ ଆଉ ପ୍ରସ୍ତୁତି କେମିତି ଆରମ୍ଭ କରିବେ। ଏହି ଦୁଇଟି ତାରିଖକୁ ଭଲ ଭାବରେ ମନେ ରଖନ୍ତୁ। ଅନଲାଇନ୍ ଆବେଦନ ଡିସେମ୍ବର 9, 2025ରୁ ଆରମ୍ଭ ହେବ, ଆଉ ଜାନୁଆରୀ 8, 2026 ହେଉଛି ଶେଷ ତାରିଖ। ତେଣୁ ଶେଷ ମୁହୂର୍ତ୍ତକୁ ଅପେକ୍ଷା ନ କରି ଯଥାଶୀଘ୍ର ଆବେଦନ କରିଦେବା ଭଲ। ଆବେଦନ କରିବାର ପ୍ରକ୍ରିୟା ବହୁତ ସହଜ। ପ୍ରଥମେ ଡିଆରଡିଓର ଅଫିସିଆଲ ୱେବସାଇଟ୍କୁ ଯିବେ। ତାପରେ ସିପ୍ଟାମ୍ 11 ଲିଙ୍କରେ କ୍ଲିକ୍ କରି ନିଜକୁ ରେଜିଷ୍ଟର କରିବେ। ଏହାପରେ ଫର୍ମ ପୂରଣ କରି ଦରକାରୀ ଡକୁମେଣ୍ଟସ୍ ଅପଲୋଡ୍ କରିବେ ଏବଂ ଶେଷରେ ଫି ଦେଇ ସବମିଟ୍ କରିଦେବେ। ବାସ୍, ହୋଇଗଲା। ଯଦି ଏହି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ କିଛି କଥା ମନେ ରଖିବା ଦରକାର। ଟିଆର୍ଆଇ ପାଇଁ ଆଦୌ ଡେରି ନକରି ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ନିଜର ଟେକ୍ନିକାଲ ବିଷୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ସିବିଟି ପରୀକ୍ଷା ପାଇଁ ମକ୍ ଟେଷ୍ଟ ଦେବା ବହୁତ ଜରୁରୀ। ଆଉ ହଁ, ଆବେଦନ ପୂର୍ବରୁ ସବୁ ଡକୁମେଣ୍ଟ ପ୍ରସ୍ତୁତ କରି ରଖନ୍ତୁ। ତେବେ ସାମଗ୍ରିକ ଭାବେ କହିବାକୁ ଗଲେ ଡିଆର୍ଡିଓର ଏହି ନିଯୁକ୍ତି ଏକ ଅଦ୍ୱିତୀୟ ସୁଯୋଗ, ଭାରତର ସବୁଠୁ ବଡ଼ ପ୍ରତିରକ୍ଷା ଅନୁସନ୍ଧାନ ସଂସ୍ଥାରେ ଏକ ଟେକ୍ନିକାଲ କ୍ୟାରିୟର ଗଢ଼ିବା ପାଇଁ। ତେବେ ଶେଷରେ ପ୍ରଶ୍ନ ଉଠୁଛି, ଦେଶର ପ୍ରତିରକ୍ଷା ଅନୁସନ୍ଧାନ କ୍ଷେତ୍ରରେ ଏକ କ୍ୟାରିୟର ଗଢ଼ିବା ପାଇଁ ଜଣେ କ'ଣ ପ୍ରସ୍ତୁତ? ଏହା ଏକ ଏମିତି ସୁଯୋଗ ଯାହା ଉପରେ ପ୍ରତ୍ୟେକ ଯୋଗ୍ୟ ପ୍ରାର୍ଥୀ ନିଶ୍ଚୟ ଗଭୀର ଭାବେ ବିଚାର କରିବା ଉଚିତ।